ମଦ୍ରାସାରେ ପଡ଼ିବ କି ତାଲା? ମଦ୍ରାସାର କାର୍ଯ୍ୟଶୈଳୀ ଉପରେ ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ଆପତ୍ତି କରିବା ପରେ ଏହାର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ମଦ୍ରାସାଗୁଡ଼ିକ ଶିକ୍ଷା ଅଧିକାର ଆଇନ ଅନୁପାଳନ କରୁନଥିବା ନେଇ ଅଭିଯୋଗ ହୋଇଛି। ଏଥିପାଇଁ ମଦ୍ରାସା ବୋର୍ଡକୁ ବନ୍ଦ କରିବା ସହ ରାଜ୍ୟ ସରକାର ଯୋଗାଉଥିବା ଅନୁଦାନ ରାଶିକୁ ବନ୍ଦ କରିବା ପାଇଁ ପ୍ରତି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛି NCPCR। ମଦ୍ରାସା ବୋର୍ଡ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ବିକାଶ ହେଉନାହିଁ। ଯେଉଁ ଉଦ୍ଦେଶ୍ୟରେ ମଦ୍ରାସା ବୋର୍ଡ ଗଠନ ହୋଇଥିଲା ସେ ଅନୁଯାୟୀ କାର୍ଯ୍ୟ ମଧ୍ୟ ହେଉନି। ଏହାକୁ ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ଅନ୍ୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାକୁ କହିଛନ୍ତି ଆୟୋଗର ଅଧ୍ୟକ୍ଷ ପ୍ରିୟଙ୍କ କାନୁନ୍ଙ୍କୁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।